ଆରେ ଦୁନିଆକୁ ତା ମନ ବଳରେ ଆଜି ବାହାରି ପାରୁଛି ବାହାରି ପାରୁନି ଗୋଟେ ଝିଅକୁ ଚାକିରି ଦେଲା କବାଟ ଦେଇ ରହିଗଲା ପରେ ପୁଅ ଜିତିବ ମ୍ୟାଡମ ଆପଣ ଝିଅ ମୋର ପରା ନ୍ୟାୟ ଦିଅନ୍ତୁ ସମାଜ ହାରିଯିବ ଗୋଟେ ଝିଅ ଚାଲିଛି ଆଇନ ଅନୁଯାୟୀ ଦେଢ ବର୍ଷ ହେଲା ଚାଲିଛି ପେଟ ଭାଙ୍ଗିଦେଲା ବର୍ଷ ବର୍ଷ ନେଇଗଲା ସବୁ କରିଦେଲା ଡକ୍ଟର ସିଏ ତାର ଆମେ କିଛି କରିପାରିବୁନି ସମସ୍ତେ କହିଲେ ଆହୁରି ଅପେକ୍ଷା କରିଛି କେତେ ଦିନ ଆସିବ ମୋ ଝିଅ ନ୍ୟାୟ ମିଳିବ ଝିଅ ଆସିନି ବୋଲି ଦେଖିଛି ସିଏ ଝିଅ ଆସିନି କେତେ ଥର ଥାନାକୁ ଯାଇଛି ମହିଳା ଥାନା କହିପାରିବେ ପୁଅର ପାଠ ପଢୁଛି କଲେକ୍ଟର ଡକେଇଲେ ଲାଷ୍ଟକୁ ଶୁଣନ୍ତୁ ମୁଁ ଶୁଣୁଛି ଆପଣ ଶୁଣିଲେ ମୋ କଥା ମୁଁ ବି ଶୁଣୁଛି କୁହନ୍ତୁ ମୋ ସ୍ୱାମୀ କଣ ପାଇଁ କେସ୍ କଲା ଏଇ ମହିଳା ଥାନା ହିଁ କହିଲା ମୋ ଝିଅ ମନା କଲା ମୁଁ କେସ୍ ଏଫଆଇଆର୍ ଲେଖିବିନି ବୋଲି ମହିଳା ଥାନା ବାଲା କହିଲା ବୋଲେ ଯିଏ ଆସୁନି ଗୋଟେ କେସ୍ ଲେଖିଦେବା ନା